ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କେତେ ଜଣା ଆମ ପରମ୍ପରା। ଆରମ୍ଭ କରିବା ଆଜି ଆମର ପ୍ରଥମ ପ୍ରଶ୍ନ। ହଳ ଓ ମୁସଳ କେଉଁ ଦେବତା ଧାରଣ କରନ୍ତି? ଅପସନ୍ସ ହେଉଛି 1 ବଳରାମ, 2 ବିଶ୍ୱନାଥ, 3 ନଟରାଜ, 4 କାମଦେବ। ଉତ୍ତର ହେଉଛି ଅପସନ୍ 1 ବଳରାମ। ପରବର୍ତ୍ତୀ ପ୍ରଶ୍ନ, ବିବାହ ବେଦୀରେ ବରକୁ ଯିଏ ବିଧା ମାରିବାର ପ୍ରଥା ରହିଛି, ସିଏ କନ୍ୟାର ସମ୍ପର୍କରେ କ'ଣ ହେବା ଆବଶ୍ୟକ? ଅପସନ୍ସ ହେଉଛି 1 କନ୍ୟାର ଭାଇ, 2 କନ୍ୟାର ସାଙ୍ଗ, 3 କନ୍ୟାର ପିତା, 4 କନ୍ୟାର ଦାଦା। ଉତ୍ତର ହେଉଛି ଅପସନ୍ 1 କନ୍ୟାର ଭାଇ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ସତୀ କାହାର ଝିଅ? ଅପସନ୍ସ ହେଉଛି 1 ଦକ୍ଷ, 2 ହିମାଳୟ, 3 ଭୃଗୁ, 4 କୁବେର। ଉତ୍ତର ହେଉଛି ଅପସନ୍ 1 ପ୍ରଜାପତି ଦକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ଶୁଖିଲା ଭୋଗ ଯେଉଁ ପାଚିଆରେ ପଶି ବିକ୍ରି ହୁଏ, ତାକୁ କ'ଣ କୁହାଯାଏ? ଅପସନ୍ସ ହେଉଛି 1 ଚାଙ୍ଗୁଡ଼ି, 2 ଡାଲା, 3 ଭୋଗେଇ, 4 ଆଟିକା। ଉତ୍ତର ହେଉଛି ଅପସନ୍ 3 ଭୋଗେଇ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଙ୍କ ସଭାରେ ନୃତ୍ୟ କରୁଥିବା ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଅପସନ୍ସ ହେଉଛି ପଦ୍ମିନୀ, 2 ଚଞ୍ଚଳା, 3 ନର୍ତ୍ତକୀ, 4 ଅପ୍ସରା। ଉତ୍ତର ହେଉଛି ଅପସନ୍ 4 ଅପ୍ସରା। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରସାଦର ଅନ୍ୟ ନାମ କ'ଣ? ଅପସନ୍ସ ହେଉଛି 1 ଅନ୍ନ, 2 ବ୍ୟଞ୍ଜନ, 3 ମିଷ୍ଟାନ୍ନ, 4 କୈବଲ୍ୟ। ଉତ୍ତର ହେଉଛି ଅପସନ୍ 4 କୈବଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ଖୁରୁଡ଼ି ଶବ୍ଦର ସମ୍ପର୍କ କେଉଁ ଫଳ ସହ ରହିଛି? ଅପସନ୍ସ ହେଉଛି 1 ନଡ଼ିଆ, 2 ପଣସ, 3 ତାଳ, 4 ଆମ୍ବ। ଉତ୍ତର ହେଉଛି ଅପସନ୍ 1 ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବାସେଳି ପୂଜା କେଉଁ ମାସରେ ପାଳିତ ହୁଏ? ଅପସନ୍ସ ହେଉଛି 1 ମାର୍ଗଶିର, 2 ଫାଲ୍ଗୁନ, 3 ଚୈତ୍ର, 4 ଆଷାଢ଼। ଉତ୍ତର ହେଉଛି ଅପସନ୍ 3 ଚୈତ୍ର। ବାସେଳି ପୂଜା କୈବର୍ତ୍ତ ସମ୍ପ୍ରଦାୟଙ୍କ ଏକ ମୁଖ୍ୟ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାର ଦେଇ 22 ପାହାଚରେ ପାଦ ଥାପିଲା ବେଳକୁ ବାମ ପଟେ ଯେଉଁ ମନ୍ଦିର ପଡ଼େ, ତାହା କେଉଁ ଦେବତାଙ୍କର? ଅପସନ୍ସ ହେଉଛି 1 ଭୈରବ, 2 କାର୍ତ୍ତିକେୟ, 3 ବିଶ୍ୱନାଥ, 4 ଗଣେଶ। ଉତ୍ତର ହେଉଛି ଅପସନ୍ 3 ବିଶ୍ୱନାଥ। ପରବର୍ତ୍ତୀ ପ୍ରଶ୍ନ, ମହାଳୟା ଦିନ କେତେ ପୁରୁଷଙ୍କୁ ପିଣ୍ଡଦାନ କରାଯାଏ? ଅପସନ୍ସ ହେଉଛି 1 12, 2 14, 3 16, 4 18। ଉତ୍ତର ହେଉଛି ଅପସନ୍ 1 12।